ଚୀନ ସୀମାନ୍ତରେ ଶହୀଦ ହୋଇଥିବା ଭାରତୀୟ ଯବାନମାନଙ୍କ ମଧ୍ୟରୁ ଜଣଙ୍କ ଘର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ବୋଲି ଜଣାପଡ଼ିଛି। ସେ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବଡ଼ଚମ୍ପାଉଦା ଗ୍ରାମର ନନ୍ଦୁରାମ ସରେନ, ଯାହାକି ସେ 15th ବିହାର ରେଜିମେଣ୍ଟର କାର୍ଯ୍ୟରତ ସୈନିକ ଥିବାବେଳେ ମଙ୍ଗଳବାର ଦିନ ରାତିରେ ଚୀନ ସୀମାନ୍ତରେ ଚୀନ ସୈନିକଙ୍କ ସହ ଲଢ଼େଇ ବେଳେ ଶହୀଦ ହୋଇଥିଲେ। ଅନ୍ୟପଟେ ଶହୀଦ ନନ୍ଦୁରାମ ତାଙ୍କ ମା ବାପାଙ୍କର ଚତୁର୍ଥ ସନ୍ତାନ। ସେପଟେ ଏବେ ତାଙ୍କର ସପରିବାର ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ଇଚିଣ୍ଡା ଗ୍ରାମରେ ଭଡ଼ାରେ ରହୁଛନ୍ତି। ତେବେ ଏହି ଖବର ପ୍ରଚାରିତ ହୋଇଯିବା ପରେ ବଡ଼ଚମ୍ପାଉଦା ଗ୍ରାମରେ ଶୋକର ଛାୟା ଖେଳିଯାଇଛି ଏବଂ ଇଚିଣ୍ଡାରେ ତାଙ୍କ ପରିବାର ଲୋକଙ୍କ କାନ୍ଦ ବୋବାଳିରେ ଫାଟି ପଡ଼ୁଛି। ତେଣୁ ଏହି ଦୁଃଖଦ ଖବର ଶୁଣିବା ପରେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ବିଜେପି ରାଜ୍ୟ ସମ୍ପାଦକ ନବୀନ ରାମ ମୃତକଙ୍କ ଘରେ ପହଞ୍ଚିଥିଲେ ଏବଂ ଶୋକସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଜଣାଇବା ସହ ଶହୀଦଙ୍କ ପରିବାରକୁ 50 ଲକ୍ଷ ଟଙ୍କାର ସହାୟତା ପାଇଁ ସେ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖିବେ ବୋଲି ସୂଚନା ଦେଇଛନ୍ତି। ଆଜି ଟିଭି ମାଧ୍ୟମରେ ଯେଉଁ ସୂଚନା ଆମେ ପାଇଲୁ ଯେ ବିଜାତଳା ବ୍ଲକ ବଡ଼ଚମ୍ପାଦା ଗ୍ରାମର ଜଣେ ଆମର ସୈନ୍ୟ ବାହିନୀରେ ସେ ସର୍ଭିସ କରୁଥିଲେ ଏବଂ ଏଇ 2 ଦିନ ଆମର ତଳେ ଯେଉଁ ବିବାଦ ଭୟଙ୍କର ଚାଲିଛି ଭାରତ ଏବଂ ଚାଇନା ବର୍ଡ଼ରରେ, ସେଇଠି ସେ ଡ୍ୟୁଟି ମଧ୍ୟ କରୁଥିଲେ ଏବଂ ଡ୍ୟୁଟି କରିବାର ସମୟରେ ତାଙ୍କର ଶତ୍ରୁ ପକ୍ଷରୁ ଯେଉଁ ଆକ୍ରମଣ ହେଲା ଏବଂ ପ୍ରତି ଆକ୍ରମଣରେ ତାଙ୍କର ଦେହାନ୍ତ ହୋଇଯାଇଛି, ଶହୀଦ ହୋଇଯାଇଛନ୍ତି। ତେଣୁ ଏଇଟା ଆମ ପ୍ରଦେଶର, ଏଇ ଆମର ଜିଲ୍ଲାର, ସାରା ଭାରତବର୍ଷର ଏଇଟା ଗୋଟେ ଗର୍ବ। ତା ସହିତ ଆମେ ସମସ୍ତେ ଆଜି ବିଜାତଳା ବ୍ଲକ ଆମର ତାଙ୍କର ଗ୍ରାମ ବଡ଼ଚମ୍ପାଦ ସମସ୍ତେ ଭାଇ ଭଉଣୀମାନେ ସମସ୍ତେ ଆମେ ମର୍ମାହତ ଏବଂ ସେ ଯେଉଁ ଦେଶ ପାଇଁ, ଏ ମାତୃଭୂମି ପାଇଁ ଯେଉଁ ବଳିଦାନ ଦେଇଛନ୍ତି ତାର ପ୍ରାପ୍ୟ ସେ ଦେବା ସମ୍ଭବ ନୁହେଁ। ତଥାପି ଆଜି ଆମେ ଓଡ଼ିଶା ସରକାରଙ୍କ ଠାରେ ମୁଁ ନିବେଦନ କରୁଛି ଯେ ତାଙ୍କୁ 50 ଲକ୍ଷ ଟଙ୍କା ଦିଆଯାଉ ଏବଂ ତାଙ୍କର ସ୍ତ୍ରୀ ଏବଂ 3ଟି ଛୁଆ ଅଛନ୍ତି, ସବୁଠୁ ବଡ଼ ଛୁଆ ହେଉଛି 14 ବର୍ଷ, ତାଙ୍କୁ ଭରଣ ପୋଷଣ କରିବା ପାଇଁ କମ୍ ସେ କମ୍ ତାର ୱାଇଫ୍କୁ ଗୋଟେ କୌଣସି ବିଭାଗରେ ତାଙ୍କୁ ଚାକିରି ଦିଆଯାଉ। ଏଇଟା ଭାରତୀୟ ଜନତା ପାର୍ଟି MLA ହିସାବରେ ମୁଁ ଦାବି କରୁଛି ଓଡ଼ିଶା ସରକାରଙ୍କ ଠାରେ ଏବଂ ଆମର ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ଅଶେଷ ଅଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ତାଙ୍କର ଆତ୍ମା, ତାଙ୍କର ସଦ୍ଗତି ହେଉ, ଆତ୍ମାଟା ଶାନ୍ତି ରହୁ, ଏଇଟା ମୁଁ କାମନା କରୁଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ।